ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀର ଫୁଲ୍ ଚାପ୍ଟରକୁ ଭଲସେ ଓଡ଼ିଆରେ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ଏହାର ଲେଖକ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ଲେଖକ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲେ, କୋଶ୍ଚିନ୍ ଆସିବ କି ବନ୍ଦେ ଉତ୍କଳ ଜନନୀର କବି କିଏ, ସରି, କବି କିଏ? ଯେଉଁ ବି ଗଦ୍ୟ ହଉ କିମ୍ବା ପଦ୍ୟ ହଉ, ତାର କବି ବା ଲେଖକ ବିଷୟରେ ପଚାରିଥିବ ଯେ ଏଇ ଚାପ୍ଟରର, ଏଇ ଅଧ୍ୟାୟର କିଏ ଲେଖକ କିମ୍ବା କିଏ କବି ବୋଲି। ବୁଝିହେଲା? ତ ଯଦି ଆମେ କବି ପରିଚୟ କଥା ଦେଖିବା, କବି ପରିଚୟ ଆମେ ପଛରେ ଛାଡ଼ିଦେବା, ଆଗ ଆମେ ବନ୍ଦେ ଉତ୍କଳ ଜନନୀ ଚାପ୍ଟରକୁ ଦେଖିବା। ହେଲା, ଫାଷ୍ଟ ଅଛି କ'ଣ ନା ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ, ଚାରୁ ଭାଷମୟୀ, ଚାରୁ ଭାଷମୟୀ। ଚାରୁ ଭାଷମୟୀ ମାନେ କ'ଣ ନା ଉତ୍କଳ ଜନନୀ ବିଷୟରେ ଏଠି ଯେଉଁ କବି କହିଛନ୍ତି ଯେ କ'ଣ କହିଛନ୍ତି ନା ଉତ୍କଳ ଜନନୀର ହସ କେମିତି ସୁନ୍ଦର, ଭାଷା କେମିତି ସୁନ୍ଦର, ସେ ବିଷୟରେ ଏଠି କବି ତାଙ୍କର ଉତ୍କଳ ଜନନୀ କେମିତି ହସ ସୁନ୍ଦର, କେମିତି ଭାଷା ସୁନ୍ଦର ବେଶୀ ଏଠି ପରିଚୟ ଦେଇଛନ୍ତି। ବୁଝିହେଲା? ଜନନୀ, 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 ସେଥିପାଇଁ ତାଙ୍କୁ ବାରମ୍ବାର ବାରମ୍ବାର ଜନନୀ ବୋଲି ସମ୍ବୋଧନା କରିଛନ୍ତି। ବୁଝିହେଲା? ତାପରେ ଆସିଲା କ'ଣ ନା ପୂତ ପୟୋଧି ବିଧୌତ ଶରୀରା। କ'ଣ ଆସିଲା ନା ପୂତ ପୟୋଧି ବିଧୌତ ଶରୀରା। ପୂତ ମାନେ ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଉଥିବା। ଯେଉଁ ଆମର ପବିତ୍ର ସମୁଦ୍ର କ'ଣ କରିଥାଏ? ତାଙ୍କର ଶରୀରକୁ କ'ଣ କରିଥାଏ? ଧୋଇ ଦେଇଥାଏ। ତ ସେଇ କଥା କହିଛନ୍ତି ଯେ ପୂତ ପୟୋଧି ବିଧୌତ ଶରୀରା, ଏଇ ଉତ୍କଳ ଜନନୀ ତାଙ୍କର ଉତ୍କଳ ଜନନୀର ଶରୀରକୁ ପବିତ୍ର ସମୁଦ୍ର ତାଙ୍କର ଯେଉଁ ଜଳ ଅଛି, ସମୁଦ୍ରର ପବିତ୍ର ଜଳ ଦ୍ୱାରା ତାଙ୍କ ଶରୀରକୁ ସେ କ'ଣ କରିଦେଇଥାଏ? ଧୋଇ ଦେଇଥାଏ। ବୁଝିହେଲା? ତାଳ ତମାଳ ସୁଶୋଭିତ ତୀରା, ତାଙ୍କର କୂଳରେ, ତୀରା ମାନେ କୂଳ, ତାଙ୍କରି କୂଳରେ ତାଳ ଗଛ, ତମାଳ ଗଛ କ'ଣ ହେଇଥାଏ? ସୁଶୋଭିତ ହେଇକି ଉଠିଥାଏ। ବୁଝିହେଲା? ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ତଟିନୀ କୂଳ ମାନେ କ'ଣ ନା ଶୁଭ୍ର ତଟିନୀ ହେଉଛି ସ୍ୱଚ୍ଛ ଜଳ ଧାରଣ କରିଥିବା, ଯିଏକି ସଫା ଜଳ, ସ୍ୱଚ୍ଛ ଜଳ ଧାରଣ କରିଥିବା, ତାକୁ ଆମେ ଶୁଭ୍ର ତଟିନୀ ବୋଲି କହିବା। କୂଳ ମାନେ ତଟ, ଶିଖର ମାନେ ଜଳକଣା, ସମୀର ମାନେ କ'ଣ? ପବନ। ତ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ କିପରି ପ୍ରଭାବିତ ହେଉଛି, ସେ ବିଷୟରେ ଏଠି ମଧ୍ୟ କବି ବର୍ଣ୍ଣନା କରିଛନ୍ତି। କ'ଣ ନା ଜନନୀ, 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 ସେଥିପାଇଁ ବାରମ୍ବାର କବି ତାଙ୍କୁ ବନ୍ଦନା କରିଛନ୍ତି ଜନନୀ, ଜନନୀ, ଜନନୀ ବୋଲି। ବୁଝିହେଲା? କ'ଣ ନା ବନ୍ଦେ ଉତ୍କଳ ଜନନୀ ବୋଲି କବି ତାଙ୍କୁ କହିଛନ୍ତି। ଚାରୁ ଭାଷମୟୀ, ଚାରୁ ଭାଷମୟୀ, ତାଙ୍କର ଭାଷା କେମିତି ସୁନ୍ଦର, ତାଙ୍କର ହସ କେମିତି ସୁନ୍ଦର, ସେଇ ବିଷୟରେ ମଧ୍ୟ କବି ବର୍ଣ୍ଣନା କରିଛନ୍ତି ଏଠି, ସେଥିପାଇଁ ତାଙ୍କୁ ବାରମ୍ବାର ବାରମ୍ବାର ସମ୍ବୋଧନା କରିଛନ୍ତି। ପୂତ ପୟୋଧି ବିଧୌତ ଶରୀରା, ଏହା ମାନେ ହେଉଛି ସମୁଦ୍ର କିପରି ତା'ର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଇଥାଏ, ସେ ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। ତାଳ ଗଛ, ତମାଳ ଗଛ କେମିତି ତାଙ୍କ କୂଳରେ କେମିତି ସୁଶୋଭିତ ହେଇକି ଉଠିଅଛି, ତାକୁ ମଧ୍ୟ କବି ଏଠି ବର୍ଣ୍ଣନା କରିଛନ୍ତି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ କିପରି ଶୀତଳ ପବନ ପ୍ରଭାବିତ ହେଉଛି, ସେ ବିଷୟରେ ମଧ୍ୟ ଏଠି କବି ବର୍ଣ୍ଣନା କରିଛନ୍ତି। ତ ତାଙ୍କୁ ସେଥିପାଇଁ ଜନନୀ, ଜନନୀ, ଜନନୀ ବୋଲି ସମ୍ବୋଧନା କରିଛନ୍ତି। ତାପରେ ଆସିଲା ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି ମାନେ କ'ଣ ନା ଘନ ଘନ ବନଭୂମି ହେଉଛି ଯିଏକି ଆମର ଘନ ଘନ ବନଭୂମି ମାନେ କ'ଣ? ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ କେମିତି ଉତ୍କଳ ଜନନୀଙ୍କ ଶରୀରରେ ରାଜିତ ହେଇକି ଅଛି, ପରିଶୋଭିତ, ରାଜିତ ହେଇକି ଅଛି, ପରିଶୋଭିତ କେମିତି ହେଇକି ଅଛି, ତ ସେଇ ବିଷୟରେ ମଧ୍ୟ କବି ଏଠି ବର୍ଣ୍ଣନା କରିଛନ୍ତି ଯେ କହିଛନ୍ତି ଯେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶିତ ପରିଶୋଭିତ ବୋଲି ଏଠିରେ କବି ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା ନୀଳ ବୁଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ, ଜନନୀ, ଜନନୀ। ନୀଳ ବୁଧରମାଳା ମାନେ କ'ଣ? ନୀଳ ବୁଧରମାଳା ହେଉଛି, ବୁଧର ମାନେ ପର୍ବତମାଳା। ବୁଝିହେଲା? ନୀଳ ପର୍ବତମାଳା କେମିତି ତରଙ୍ଗ ଆକାରରେ, ଆମ ଯେମିତି ସମୁଦ୍ରରେ ଢେଉ ମାଡ଼ି ଆସିଥାଏ, ସମୁଦ୍ରର ରଙ୍ଗ କ'ଣ? ସମୁଦ୍ରର ରଙ୍ଗ ହେଉଛି ନୀଳ। ତ ସେମିତି ସମୁଦ୍ର ଯେମିତି ତା'ର ଢେଉ ତରଙ୍ଗ ଭଳିଆ ଆକାରରେ ମାଡ଼ି ଆସିଥାଏ, ସେମିତି ଭୂଧରମାଳା ପର୍ବତ ମଧ୍ୟ, ପର୍ବତମାଳା ଗୁଡ଼ାକ ତରଙ୍ଗ ଆକାରରେ ସଜ୍ଜିତ ହେଇକି ଅଛନ୍ତି। କଳକଳ ମୁଖରିତ ଚାରୁ ବିହଙ୍ଗେ, ଆକାଶ ମାର୍ଗରେ ପକ୍ଷୀମାନଙ୍କର, ବିହଙ୍ଗମାନଙ୍କର କଳକଳ ମୁଖରିତ କଳକଳ ରାବ ମଧ୍ୟ କ'ଣ ହେଇକି ଅଛି? ପରିପୂର୍ଣ୍ଣ ହେଇକି ଅଛି। ଜନନୀ ଜନନୀ ଜନନୀ। ତ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ ମାନେ କ'ଣ? ଶାଳୀ ହେଉଛି ଆମର ଧାନ ଗଛ, କ୍ଷେତ୍ରା ମାନେ କ୍ଷେତ। ତ ସୁନ୍ଦର ଧାନ ଗଛ କିପରି କ୍ଷେତରେ ସୁଶୋଭିତ ହେଇକି ଅଛି, ଉତ୍କଳ ଜନନୀଙ୍କ କ୍ଷେତରେ, ଉତ୍କଳ ଜନନୀଙ୍କ ଶରୀରରେ କେମିତି ସୁନ୍ଦର ଶାଳୀ ମାନେ ସୁନ୍ଦର ଧାନ ଗଛ କେମିତି ସୁଶୋଭିତ ହେଇକି ଅଛି, ଏଠାରେ କବି ସେ କଥା ବର୍ଣ୍ଣନା କରିଛନ୍ତି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତାଙ୍କର ଆଖି ଆଗରେ, ତାଙ୍କର ଚକ୍ଷୁରେ କିପରି ବିଜ୍ଞାନ ଜ୍ଞାନର ପ୍ରଦର୍ଶିତ ଉଦ୍ଭାସିତ ହେଉଛି, ସେ ବିଷୟରେ ମଧ୍ୟ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଯୋଗୀ ଋଷିଗଣ ଉଟଜ ପବିତ୍ରା ମାନେ କ'ଣ ନା ଉତ୍କଳ ଜନନୀଙ୍କର ଶରୀରରେ ଯେଉଁ ଆମର ଯେଉଁ ଯୋଗୀ ଅଛନ୍ତି, ଋଷି ଅଛନ୍ତି, ତାଙ୍କର କୁଟୀର ମଧ୍ୟ ଉତ୍କଳ ଜନନୀଙ୍କ ଶରୀରକୁ ପବିତ୍ର କରିଦେଇଥାଏ। ଜନନୀ ଜନନୀ ଜନନୀ। ବୁଝିହେଲା ଏଇ ଦୁଇଟା ପାରାଗ୍ରାଫ? କ'ଣ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଧାନ ଗଛ ଭଳି କେମିତି ଧାନ ଗଛ ଗୁଡ଼ାକ କ୍ଷେତରେ କେମିତି ସୁନ୍ଦର ଭାବେ ପ୍ରଦର୍ଶିତ ହେଇଛି, ସେ ବିଷୟରେ ମଧ୍ୟ କହିଛନ୍ତି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତାଙ୍କର ଚକ୍ଷୁରେ ବିଜ୍ଞାନ ଜ୍ଞାନର ପ୍ରଦର୍ଶନର ଉଦ୍ଭାସିତ ହେଉଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷିଙ୍କ କୁଟୀର ମଧ୍ୟ ଉତ୍କଳ ଜନନୀଙ୍କୁ ପବିତ୍ର ମଧ୍ୟ କରିଦେଇଛି। ତ ଜନନୀ ଜନନୀ ଜନନୀ। ତାପରେ ଆସିଲା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ତ ସୁନ୍ଦର ମନ୍ଦିର ମଣ୍ଡିତ ଦେଶ ମାନେ କ'ଣ ନା ସୁନ୍ଦର ମନ୍ଦିର, ମନ୍ଦିରମାନଙ୍କର ଉତ୍କଳ ମଧ୍ୟ, ଉତ୍କଳରେ ଭୂମି ବିମଣ୍ଡିତା, ତାଙ୍କର ବେଶ ଚାରୁକଳା ଦ୍ୱାରା ସୁଶୋଭିତ। ମାନେ ଆମର ଏଇ ଯେଉଁ ଉତ୍କଳ ଭୂମିରେ ମଧ୍ୟ ସୁନ୍ଦର ମନ୍ଦିର ମଧ୍ୟ କ'ଣ ହେଇଛି? ପ୍ରଦର୍ଶିତ ହେଇଛି। ଚାରୁ କଳାବଳୀ ଶୋଭିତ ବେଶା ମାନେ ତାଙ୍କର ଯେଉଁ ବେଶ, ଚାରୁକଳା ବେଶ ମଧ୍ୟ ସୁଶୋଭିତ ହେଇକି ଅଛି। ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ। ଅନେକ ପୂର୍ଣ୍ଣତୀର୍ଥ, ଅନେକ ପୂର୍ଣ୍ଣତୀର୍ଥରେ ମଧ୍ୟ ଉତ୍କଳ ପ୍ରଦେଶ କ'ଣ ହେଇକି ଅଛି? ପରିପୂର୍ଣ୍ଣ ହେଇକି। ଆମର 12 ମାସରେ 12 ପର୍ବ, 13 ପର୍ବ କହନ୍ତି। ତ ଆମର ମଧ୍ୟ ଉତ୍କଳ ଭୂମିରେ ଅନେକ କ'ଣ ହେଇଥାଏ? ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ସବୁ ପରିଶୋଭିତ ହେଇଥାଏ। ଜନନୀ ଜନନୀ ଜନନୀ। ବୁଝିହେଲା ଏ ଗୋଟେ ପାରାଗ୍ରାଫ? ଉତ୍କଳ ସୁରବୀର ଦର୍ପିତ ଗେହା। ଗେହା ମାନେ ପୁଲେ ଗୃହ, ଗେହା ମାନେ କ'ଣ? ଗୃହ। ତ ଉତ୍କଳ ସୁରବୀର ଦର୍ପିତ ଗେହା। ଉତ୍କଳ ସୁରବୀର ମାନେ କ'ଣ ନା ଯେଉଁ ଆମର ବୀର ଯୋଦ୍ଧାମାନେ ଅଛନ୍ତି, ସେ ମଧ୍ୟ ତାଙ୍କର ମଧ୍ୟ ବାସଗୃହ କ'ଣ? ଏଇ ଆମର ଉତ୍କଳ। ତ ଉତ୍କଳ ସୁରବର ଦର୍ପିତ ଗେହା, ଗେହା ମାନେ ଗୃହ, ସୁରବର ମାନେ ଆମର ଯେଉଁ ବୀର ଯୋଦ୍ଧାମାନେ ଅଛନ୍ତି, ତାଙ୍କର ମଧ୍ୟ ବାସଗୃହ ହେଉଛି ଆମର ଉତ୍କଳ, ବାସଭୂମି ହେଉଛି ଉତ୍କଳ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ମାନେ କ'ଣ ନା ଶତ୍ରୁମାନଙ୍କର ରକ୍ତରେ, ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କ ଦେହ କିପରି ଅନୁରଞ୍ଜିତ, କିପରି ରଞ୍ଜିତ ହେଇକି ଅଛି, ତା ମଧ୍ୟ ଏଠାରେ କବି ବର୍ଣ୍ଣନା କରିଅଛନ୍ତି। ବୁଝିହେଲା? ବିଶ୍ୱ ଭୂମଣ୍ଡଳର କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା ମାନେ ଓଡ଼ିଶାର ବା ଯେଉଁ ବି ଦେଶର, ବିଶ୍ୱର କହିଛି ପରା, ଓଡ଼ିଶାର ଗୁଣୀ ଜ୍ଞାନୀ ବିଦ୍ୱାନମାନଙ୍କର ସ୍ନେହ ମଧ୍ୟ ଏଇଠାରେ ଭାଜନ ହେଇକି ଅଛି। ତ ଉତ୍କଳ ସୁରବର ଦର୍ପିତ ଗେହା, ବହୁ ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଆମର ଉତ୍କଳ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ମାନେ ଶତ୍ରୁର ରକ୍ତରେ ମଧ୍ୟ ଆମର ଉତ୍କଳ ଭୂମି କ'ଣ ହେଇକି ଅଛି? ଅନୁରଞ୍ଜିତ ହେଇକି ଅଛି। ବିଶ୍ୱ ଭୂମଣ୍ଡଳର କୃତବର ସ୍ନେହା, ସମଗ୍ର ବିଶ୍ୱର ଓଡ଼ିଶାର ଗୁଣୀ ଜ୍ଞାନୀ ବିଦ୍ୱାନମାନେ ମଧ୍ୟ ଏଇ ଉତ୍କଳ ଭୂମି ପାଖରେ ସ୍ନେହଭାଜନ ପ୍ରଦାନ କରିଥାନ୍ତି। ଜନନୀ ଜନନୀ ଜନନୀ। ଆସିଲା ତାପରେ କବିକୁଳ ମଉଳି ସୁନନ୍ଦନ ବନ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁନେ ଚିରଶରଣ୍ୟ, ଜନନୀ ଜନନୀ ଜନନୀ। କବିକୁଳ ମଉଳି ସୁନନ୍ଦନ ବନ୍ଧ୍ୟା ମାନେ ହେଉଛି କ'ଣ ନା ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ହେଇକି ଅଛି? ବନ୍ଦନୀୟା ହେଇକି ଅଛି। ତ ଯେହେତୁ ଆମର ଉତ୍କଳ ଭୂମି କଥା କହିବା, ଉତ୍କଳ ଭୂମି କଥା ଯଦି ଆମେ ଚର୍ଚ୍ଚା କରିବା, ତାହାର ଆମକୁ ମହାନ କବି ସୁପୁତ୍ରମାନଙ୍କୁ ମଧ୍ୟ ଦର୍ଶାଉଅଛି। ତ ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ହିଁ ଆମର ଏଇ ଉତ୍କଳ ଭୂମି କ'ଣ ହେଇକି ଅଛି? ବନ୍ଧ୍ୟା ହେଇକି ଅଛି, ସୁନ ବନ୍ଦନୀୟ ହେଇକି ଅଛି ଉତ୍କଳ ଜନନୀ। ତାର ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପରିଚିତ। କେମିତି ଭୁବନ ବିକଶିତ ତାଙ୍କର, କାହାର? ମହାନ କବି ସୁପୁତ୍ରମାନଙ୍କର, ଉତ୍କଳ ଜନନୀମାନଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ କ'ଣ ହେଇକି ଅଛି? ପରିଚିତ ହେଇକି ଅଛି। ଧନ୍ୟ ପୁଣ୍ୟ ଚିରଶରଣ୍ୟେ, ସେଥିପାଇଁ ତାଙ୍କୁ ଧନ୍ୟବାଦ କୁହାଯାଇଛି। ପୁଣ୍ୟପତି ଓ ସର୍ବଦା ଶରଣଦାତ୍ରୀ ହେଇକି ରହିବା ପାଇଁ ତାଙ୍କୁ ଚିର ନମସ୍ୟା କୁହାଯାଇଛି। ତ ଜନନୀ ଜନନୀ ଜନନୀ, ବୁଝିହେଲା? ଏଇ କେତେଟା ପାରାଗ୍ରାଫ ହେଲା ନା 7ଟା ପାରାଗ୍ରାଫକୁ ଭଲସେ ବୁଝିଗଲା। ଯଦି ନ ବୁଝିପାରୁଛ ତାହେଲେ ଭିଡ଼ିଓକୁ ପଜ୍ କରିକି ପୁଣି ଆଉ ଥରେ ବ୍ୟାକ୍ କରିକି ଦେଖ। ପିଲେ, ଏଇଟା ବହୁତ ଇଜି ଚାପ୍ଟରଟା, ତମେ ପାଟିରେ ପାଟିରେ ଏଇ ଜିନିଷଟା ରଖିଥିବା ନିହାତି ଦରକାର। କୋଶ୍ଚିନ୍ ବି ଆଧରୁ ଆସିଯାଇପାରେ। ମୁଁ ଭିଡ଼ିଓ ପକାଇଥିଲି କି କ'ଣ ବି କହିଥିଲି, ସର୍ଟ ଭିଡ଼ିଓରେ କହିଥିଲି କି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏ ବିଷୟ ଚାପ୍ଟରରୁ, ବୁଝିହେଲା? ତ ଏ ବିଷୟଟାକୁ ଭଲସେ ନିଜ ପାଟିରେ ଯେମିତି ମନେ ରଖିଥିବ ଏ ବିଷୟରେ କ'ଣ କ'ଣ ଅଛି, ତ ତୁମକୁ ଆରାମସେ କୋଶ୍ଚିନ୍ ଆସିଯିବ, ବୁଝିହେଲା? ଏମିତି କୋଶ୍ଚିନ୍ ଦେଇଛି କି ପ୍ରତ୍ୟେକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ? ପୟୋଧି, ତଟିନୀ, ସମୀର, ଭୂଧର, ଉଟଜ, ଅରି, ଏଗୁଡ଼ାକ ହେଉଛି ଆମର ପ୍ରତିଶବ୍ଦ ଲେଖିବ ଏ ବିଷୟରେ। ପୟୋଧି ମାନେ ମୁଁ ତୁମକୁ କ'ଣ କହିଛି? ତଟିନୀ ମାନେ କ'ଣ? ସମୀର ମାନେ କ'ଣ? ଭୂଧର ମାନେ କ'ଣ? ଉଟଜ ମାନେ କ'ଣ? ଅରି ମାନେ କ'ଣ? ଏଗୁଡ଼ାକ ସବୁ ମୁଁ ତୁମମାନଙ୍କୁ କହିଛି। ତ ତାର ପ୍ରତିଶବ୍ଦ ମଧ୍ୟ ଲେଖିବ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଏଗୁଡ଼ାକର ମଧ୍ୟ ବିପରୀତ ଶବ୍ଦ ଲେଖିବ। ନିମ୍ନଲିଖିତ ସାର୍ଥକ ବାକ୍ୟ ରଚନା କର। ବହୁତ ଇଜି କୋଶ୍ଚିନ୍ ଗୁଡ଼ାକ ଅଛି ପିଲେ, ତୁମେ ତାକୁ କରିବ। କିନ୍ତୁ ଆମର ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସରଳାର୍ଥ ଆଣ୍ଡ ଦୀର୍ଘ ଉତ୍ତରମୂଳକ, ବୁଝିହେଲା? ଏଇ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ହେଉଛି ମେନ୍ କୋଶ୍ଚିନ୍। ତ ତୁମକୁ ମୁଁ ସିଲେକ୍ଟ ଦେଇଦେଇଛି ପୂତ ପୟୋଧି ଗୋଟେ, ତାପରେ ସୁନ୍ଦରଶାଳୀ ଗୋଟେ, ଇଏ ହେଉଛି ମେନ୍ 2ଟା ପଏଣ୍ଟ ସରଳାର୍ଥରେ ପଡ଼ିପାରେ ସମ୍ଭାବନା ଅଛି। ଆଉ ଦୀର୍ଘ ଉତ୍ତରମୂଳକରେ ବନ୍ଦେ ଉତ୍କଳ ଜନନୀ। ତୁମେ ଯଦି ଗୋଟାଏ ଲଙ୍ଗ କୋଶ୍ଚିନ୍କୁ ପଢ଼ୁଛ ତାହେଲେ ସବୁତକ ଲଙ୍ଗ କୋଶ୍ଚିନ୍ ଆସିବ, ଖାଲି ତା'ର ଲେଖିବା ଶୈଳୀ ଅଲଗା। ତ ଲେଖିବା ପାଇଁ ଶୈଳୀ କେମିତି ଲେଖାଯାଏ ତ ତାକୁ ବି ମଧ୍ୟ ମୁଁ ବୁଝେଇବି, କାରଣ ମୁଁ ବି ଦଶମ ଏକ୍ଜାମ୍ ଦେଇଛି, ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଛି। ତ କେମିତି ପଢ଼ା ହେବ, କେମିତି ଲେଖା ହେବ ମୁଁ ତାକୁ କହିବି। ତ ସେଥିପାଇଁ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରହିଲି।